ରିପୋର୍ଟ ଆସିଥିଲା ସେ ମାଉସୀ ଦେହ ଭଲ ଅଛି ହଉ ମାଉସୀ ଦେହ ଭଲ ଅଛି ତୁମ ଦେହ ଭଲ ଅଛି କେତେ ବୟସ ହେଲା ବୟସ କେତେ ହେଲା ନବେ ଭତ୍ତା ମିଳୁଛି ଭତ୍ତା ପାଉଛ କେତେ ଟଙ୍କା ପାଉଛ ଆରେ ଭତ୍ତା ପାଉଛ ନା ମାସକୁ ମାସ ପାଉଛନ୍ତି ନା ପାଞ୍ଚଶହ କାଇଁ ପାଇବେ ନବେ ହେଲାଣି ସାତଶହ ପାଇବା କଥା ସାତଶହ ଟଙ୍କା ପାଉଛୁ ସରକାର ତରଫରୁ ଦିଆହେଇଛି ଦିଆହେଲା